ନମସ୍କାର। ଆଜି ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି ମୁଁ ଆମର ଇନ୍ସୁରାନ୍ସ ରିଲେଟେଡ଼, LIC related ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି। ସେଇଟା କ'ଣ କି ଦେଖନ୍ତୁ, ସିଚୁଏସନ୍ ଏମିତି ହେଇଗଲା କି କେହି କାହାକୁ ଦେଖା କରିବାକୁ ଯିବା ପାଇଁ ଗୋଟେ କ୍ରାଇମ୍ ଭଳିଆ ଲାଗୁଛି। ମାନେ କାହା ଘରକୁ ଗଲାବେଳକୁ ଆମକୁ ତିନିଥର ଭାବିବାକୁ ପଡ଼ିବ। ତ ଏମିତି ସମୟ ଆସିକି ପହଞ୍ଚିଛି, ଏବେ ଆଉ ଫିଜିକାଲି ମିଟିଂ ବହୁତ କଷ୍ଟ। ଏବେ virtual meeting, video call, phone call, ଏମିତି ସବୁରେ ଆମେ କଥା ହେଇପାରିବା ଯେକୌଣସି ଡିସ୍କସନ୍ କରିବା ପାଇଁ। ଆଉ insurance company, life insurance company, health insurance company, ସେମାନେ ତାଙ୍କ କାମ ଷ୍ଟାର୍ଟ କରିଦେଲେଣି। 33% ଷ୍ଟାଫ୍ ଆସିକି ସେମାନେ ଅଫିସରେ କାମ କରୁଛନ୍ତି। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, କିଛି ଅସୁବିଧା ଅଛି, କୌଣସି ଇନ୍ସୁରାନ୍ସ ରିଲେଟେଡ଼ ସାହାଯ୍ୟ ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ। ସେମାନେ ମୋର କ୍ଲାଏଣ୍ଟ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ମୁଁ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିବି, ଗାଇଡ଼ କରିବି। ଆଉ ହେଲ୍ଥ ଇନ୍ସୁରାନ୍ସରେ ସବୁ ଆମର ପେପର ଅନଲାଇନ୍ ପ୍ରୋସେସିଂ ହେଉଛି। ଯେଉଁମାନେ ଡକୁମେଣ୍ଟ ପଠାଉଛନ୍ତି, ସଫ୍ଟ କପି ମେଲ୍ରେ ହେଉ କି ହ୍ୱାଟ୍ସଆପ୍ରେ ହେଉ, ମୁଁ ସେଗୁଡ଼ାକୁ ଅପଲୋଡ଼ କରୁଛି ସାଇଟ୍ରେ, ପ୍ରୋସେସିଂ ହେଇଯାଉଛି। ଲାଇଫ୍ ଇନ୍ସୁରାନ୍ସରେ, ଏଲ୍ଆଇସିରେ ଅନଲାଇନ୍ ପ୍ରୋସେସିଂ, ଅପଲୋଡ଼ିଂ ଡାଟା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଧୀରେ ଧୀରେ ସେଇ ପ୍ରୋସେସିଂ କାମ ଚାଲିଛି। କିନ୍ତୁ ସେମାନେ ତାଙ୍କର ସଫ୍ଟ କପି ପଠାଇ ପାରିବେ ମୋତେ, ଥ୍ରୁ ମେଲ୍ ହେଉ କି ଥ୍ରୁ ହ୍ୱାଟ୍ସଆପ୍ ହେଉ। ତ ମୁଁ ସେଟାକୁ କ'ଣ କରିବି, ପ୍ରିଣ୍ଟ ଆଉଟ୍ ନେଇକି ସେଟାକୁ ମୁଁ କୋରିଅର୍ କରିପାରିବି। ଆଉ ସେମାନେ ମଧ୍ୟ ସେମାନଙ୍କ ଡକୁମେଣ୍ଟସ୍ କୋରିଅର୍ କରିପାରିବେ ମୋତେ। ମୁଁ ତାକୁ କୋରିଅର୍ କରିବି, ନହେଲେ ନିଜେ ଯାଇକି ଅଫିସରେ ଦେଇ ଆସିବି। ଏବେ ଭର୍ଚୁଆଲ୍ ସିଷ୍ଟମ୍ ହେଇଗଲା ଆଉ ବହୁତ କଷ୍ଟ ସମସ୍ତଙ୍କୁ ଯାଇକି ମିଶିବା। ଆଉ ମୁଁ ବର୍ତ୍ତମାନ ଚେନ୍ନାଇରେ ଅଛି। ଚେନ୍ନାଇରେ ଲୋକଙ୍କୁ ଫୋନ୍ କଲେ ମିଶିବା ତ ବହୁତ କଷ୍ଟ। ଯାହା ସେ କହୁଛନ୍ତି, ଫୋନ୍ ମାଧ୍ୟମରେ ଡିସ୍କସନ୍ କରିବା, ଭିଡ଼ିଓ କଲ୍ରେ ଡିସ୍କସନ୍ କରିବା। ଆଉ ଡକୁମେଣ୍ଟ ଯାହା ପଠେଇବି ମୁଁ, ପ୍ରେଜେଣ୍ଟେସନ୍ ଆପଣ ଦେଖିନେବେ। କିଛି ଡାଉଟ୍ ହେଲେ ଫୋନ୍ କରିକି ମୋତେ ପଚାରି ପାରିବେ। ଏଇଟା ମୁଁ କହିବାକୁ ଚାହୁଁଥିଲି ସମସ୍ତଙ୍କୁ କି କାମ ପୁଣି ନର୍ମାଲି ଷ୍ଟାର୍ଟ ହେଇଗଲାଣି। ଆମେ ଆଉ କେତେ ଦିନ, 52 ଦିନ ହେଇଗଲା, ଆଜିକି 52 ଦିନ ହେଲାଣି ଆମେ ବସିକି ରହିଛନ୍ତି। ଆଉ କେତେ ଦିନ ଏମିତି ବସିକି ରହିବା? କିଛି ତ ଆମେ କରିବାକୁ ପଡ଼ିବ। ଆମ ଜୀବନ ସହିତ ଜୀବିକା ବି ନିର୍ବାହ କରିବାକୁ ପଡ଼ିବ। ଆଉ ଘରେ ବସିଲେ ଆସିବ କେଉଁଠୁ? ତ ଆମକୁ ସେଇଟା ମୁଁ କହିବାକୁ ଚାହୁଁଥିଲି, ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ନ୍ତୁ। ଯଦି ଲକଡାଉନ୍ ଯଦିଓ ୱିଡ୍ର ହେଇନି, ଧୀରେ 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 ସବୁ ଉଠୁଛି, ଲକଡାଉନ୍ ଉଠିଯିବ। କିନ୍ତୁ ଆମକୁ କରୋନା ସହିତ ଫାଇଟ୍ କରିବାକୁ ପଡ଼ିବ ସଚେତନତା ସହିତ। ଆଉ ସେଇ କଥା କହିବାକୁ ଚାହୁଁଥିଲି। ଅଫିସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନଙ୍କର ଯେକୌଣସି ଡାଉଟ୍ ଅଛି ରିଲେଟେଡ୍ ଟୁ ଇନ୍ସୁରାନ୍ସ, ନୂଆ ପଲିସି କରିବାର ଅଛି, କିଛି ପେନସନ୍ ପ୍ଲାନ୍ କରିବାର ଅଛି, life time guarantee pension plan, health insurance ଯେଉଁ ଆମର ଅଛି, ମେଡ଼ିକାଲ ଇନ୍ସୁରାନ୍ସ ଯାହାର କରିବାର ଅଛି, ପିଲାମାନଙ୍କର ପାଠପଢ଼ା ପାଇଁ ଏଜୁକେସନ୍ ପ୍ଲାନ୍, ପିଲାମାନଙ୍କ ବାହାଘର ମ୍ୟାରେଜ୍ ପ୍ଲାନ୍ କରିବାର ଅଛି, କାହାର କିଛି ଯଦି ଅଲରେଡ଼ି ପଲିସି ଅଛି, ଆଗରୁ 3 ବର୍ଷ ପୂର୍ବରୁ ପଲିସି ଅଛି କିଛି, ସେମାନଙ୍କର କିଛି ଯଦି ଲୋନ୍ ନେବାର କିଛି ଅଛି କି ରିନ୍ୟୁଆଲ୍ ପ୍ରିମିୟମ୍ ପେମେଣ୍ଟ କରିବାର ଅଛି, ଆଉ ନୂଆ ଯେଉଁମାନେ ନେବେ, ସେମାନଙ୍କ ପାଇଁ ବି ମୋତେ କଣ୍ଟାକ୍ଟ କରନ୍ତୁ। ଅନଲାଇନ୍ରେ ପ୍ରୋସେସିଂ କରିବା। ସେମାନେ ମୋତେ ଡିଟେଲ୍ସ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ଅଫିସକୁ ଯାଇକି କିମ୍ବା ଅଫିସକୁ ମେଲ୍ କରିକି କିମ୍ବା ଅଫିସକୁ କୋରିଅର୍ କରିକି ସବୁ ଡିଟେଲ୍ସ ମୁଁ କରିପାରିବି। ଏଇ ଇନଫର୍ମେସନ୍ ସମସ୍ତଙ୍କୁ ଦେବାକୁ ଚାହୁଁଥିଲି। ଯଦି କାହାର କିଛି ଆବଶ୍ୟକ ପଡ଼େ, ନିଶ୍ଚିତ ଜଣାନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି କି ଆଜି ଇଣ୍ଟରନ୍ୟାସନାଲ୍ ଫ୍ୟାମିଲି ଡେ। ଆମେ ଇନ୍ସୁରାନ୍ସ କରୁଛନ୍ତି କେବଳ ଆମ ପାଇଁ ନୁହେଁ, ଏଇଟା ଗୋଟେ ଆମ ଫ୍ୟାମିଲିର ପ୍ରୋଟେକ୍ସନ୍ ପାଇଁ। ଆମେ ତ ଅମର ଲଡ଼ୁ ଖାଇନାହାନ୍ତି। ଆମେ ଯଦି କିଛି ହେଇଗଲା, ଆମର ଯଦି ଇନକେସ୍ ଡେଥ୍ ହେଇଯାଉଛି ତ ସରିଲା। କିନ୍ତୁ ଆମ ଫ୍ୟାମିଲି କ'ଣ କରିବେ? ଆମ ଫ୍ୟାମିଲିର ପ୍ରୋଟେକ୍ସନ୍ ଦରକାର। ପ୍ରୋଟେକ୍ସନ୍ ଇନ୍ the sense ନୁହେଁ କି ସିକ୍ୟୁରିଟି ଗାର୍ଡ଼ ବନ୍ଧୁକ ଧରିକି ଠିଆ ହେବେ। ପ୍ରୋଟେକ୍ସନ୍ ମାନେ ଫିନାନ୍ସିଆଲ୍ ପ୍ରୋଟେକ୍ସନ୍, ସେମାନଙ୍କର ଇକୋନୋମିକ୍ ପ୍ରୋଟେକ୍ସନ୍। ସେମାନେ ଆମେ ହେଉଛନ୍ତି ଘର ପାଇଁ ଧରାଯାଉ ବ୍ରେଡ଼୍ ଆଣ୍ଡ ବଟର୍ କି ଆମେ ଆମ କାମ କଲେ ଆମ ଘର ପରିବାର ଚଳେ। ଆମେ ନଥିଲେ ଆମ ଘର କେମିତି ଚଳିବ? ଇନ୍ସୁରାନ୍ସ ହେଲା ସେଇଟା ପ୍ରୋଟେକ୍ସନ୍ ପାଇଁ। ପ୍ଲସ୍ ଆମେ ଥିଲେ କଣ୍ଟିନ୍ୟୁ ଯେଉଁ 10 ବର୍ଷ, 15 ବର୍ଷ, 20 ବର୍ଷ ରଖିଛନ୍ତି, କିଛି କିଛି ବୟସ ପରେ ଯେଉଁଟା ଆବଶ୍ୟକ ବେଳେ, ଯେତେବେଳେ ଆମେ ଆଉ କିଛି କରିପାରୁନଥିବୁ, ଆବଶ୍ୟକ ବେଳେ ସେ ପଇସାଟା ଆସିଲେ ବି ଆମେ ଆଉ 5 ବର୍ଷ, 10 ବର୍ଷ ଭଲରେ ଚଳିଯିବା। ଏଇଟା ତ ଯେଉଁମାନେ ସେମାନଙ୍କ ଫ୍ୟାମିଲିକୁ ପ୍ରୋଟେକ୍ସନ୍ କରିବାକୁ ଚାହୁଁଛନ୍ତି, ଆମର ଦେଖିଥିବେ ଏଲ୍ଆଇସିର ସିମ୍ବଲଟା ଏମିତି କ'ଣ ନା protection for yourself and protection for the family। ମାନେ ଏଇଟା ଆପଣଙ୍କ ନିଜ ପ୍ରୋଟେକ୍ସନ୍ ସହିତ ଫ୍ୟାମିଲିର ପ୍ରୋଟେକ୍ସନ୍। ଆଉ ସମସ୍ତେ ବର୍ତ୍ତମାନ ସିଚୁଏସନ୍ ଦେଖିଲେ କେତେ ଭୟାବହ ଇଏ, କିଛି ବି ହେଇପାରେ। ଲାଇଫ୍ ଅନସର୍ଟନିଟି, ଅନିଶ୍ଚିତତା ଯେଉଁଟା କହନ୍ତି, କେତେବେଳେ କାହାର କ'ଣ ହେବ ଜାଣିନାହାନ୍ତି। ଆମେ ସମସ୍ତେ ଇନ୍ସୁରାନ୍ସ କରିବାକୁ ବାଧ୍ୟ ନିଜ ଫ୍ୟାମିଲି ଲୋକଙ୍କ ପାଇଁ, ନିଜ ଫ୍ୟାମିଲିର ମଙ୍ଗଳ ପାଇଁ, ନିଜ ଫ୍ୟାମିଲିର ଭବିଷ୍ୟତ ପାଇଁ ଆପଣ କରିନିଅନ୍ତୁ। କିଛି ଦରକାର ହେଲେ ମୋତେ ଫୋନ୍ କରନ୍ତୁ। ନମସ୍କାର।